ନମସ୍କାର, ଜୟ ଜଗନ୍ନାଥ। ପୂଜା ଚାନ୍ଦା ଓଡ଼ିଆ କାହାଣୀର ଶେଷ ଭାଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁରେଶ ଧୀରେ ଧୀରେ ଜୟାର ଶରୀରକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥାଏ। ଜୟା ଜାଣି ବି ପାରୁନଥାଏ ସୁରେଶ କାହିଁକି ଏମିତି ବିକଳିଆଙ୍କ ପରି ହାତ ବାଡ଼େଇ ତା ଆଡ଼କୁ ମାଡ଼ି ଆସୁଛି। ବାରମ୍ବାର ଜୟା ସୁରେଶ ଠାରୁ ଦୂରେଇ ଦୂରେଇ ଯାଉଥାଏ। ସୁରେଶ ଲକ୍ଷ୍ୟ କରିଲା ଜୟା ତା କବଳରୁ ବଞ୍ଚିବା ପାଇଁ ଜଙ୍ଗଲ ଭିତରେ ଦୌଡ଼ିବାରେ ଲାଗିଲାଣି। ସେ ବି ଆଉ କାଳ ବିଳମ୍ବ ନ କରି ଜୟା ପଛରେ ତାକୁ ଧରିବା ପାଇଁ ଗୋଡ଼ାଇଲା। ଅନ୍ଧାରରେ ଜୟା କେତେବେଳେ ଗଛରେ ବାଡ଼େଇ ହେଇଯାଉଥିଲା ତ କେତେବେଳେ ପଥରରେ ଝୁଣ୍ଟି ହୋଇ ତଳେ ପଡ଼ିଯାଉଥିଲା। କିନ୍ତୁ ସାହସ ନ ହରାଇ ସେମିତି ପଡ଼ି ଉଠି ନିଜକୁ ବଞ୍ଚାଇବା ପାଇଁ ଦୌଡ଼ି ଚାଲିଥିଲା। ତାର ବିଶ୍ୱାସ ଥିଲା ଆଗକୁ ମାଇକି ଶବ୍ଦ ଶୁଣାଗଲେ ସେ ନିଶ୍ଚିତ ହୋଇଯିବ ଯେ ମାଙ୍କ ମେଢ଼ ପାଖାପାଖି ଅଛି ବୋଲି। ଆଉ ସବୁ ଲୋକ ବି ସେଠାରେ ଥିବେ, କିଛି ଆଉ ଅସୁବିଧା ହେବ ନାହିଁ। ଏ ସୁରେଶର ସବୁ କେଳାଙ୍କାରୀ ଗାଁର ସବୁ ଲୋକଙ୍କ ଆଗରେ ପକାଇଦେବ। ଆହୁରି ଜୋରେ ଜୋରେ ଦୌଡ଼ୁଥାଏ ସେ। ପଛକୁ ନ ଚାହିଁ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲା ଜୟା। ସୁରେଶ ବି କିଛି କମ୍ ନୁହେଁ। ସେ ବି ଜୟା ପଛରେ ଧାଇଁ ଧାଇଁ ଶେଷରେ ତା ପାଖରେ ପହଞ୍ଚିଗଲା ଆଉ ତା ହାତକୁ ଜୋରେ ଜାବୁଡ଼ି ଧରିନେଲା। ଜୟା କିନ୍ତୁ ମାଙ୍କ ଭଜନ ଶୁଣି ପାରୁଥିଲା। ସେ ପାଟି କରି ବଞ୍ଚାଅ ବୋଲି କହିବା ମାତ୍ରେ ସୁରେଶ ତାକୁ ତଳେ ପକାଇ ଦେଇ ତା ପାଟିକୁ ମାଡ଼ି ବସିଲା। ବହୁ ସମୟ ଧରି ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଚାଲିଲା। ଏପଟେ ନଗେନ ବାବୁ ସବୁ ଲୋକଙ୍କୁ ଧରି ପଛକୁ ଫେରି ରାସ୍ତାଘାଟ ଜଙ୍ଗଲ ଭିତରେ ଜୟାକୁ ଖୋଜିବାରେ ଲାଗିଥାନ୍ତି। ଜୟା ଜୟା ବୋଲି ବଡ଼ ପାଟିରେ ଡାକ ପକାଉଥାନ୍ତି। କିନ୍ତୁ ଜୟା କାନକୁ ଆଂଶିକ ମାତ୍ରାରେ ଶୁଣାଯାଉଥିଲେ ବି ସେ କୌଣସି ଉତ୍ତର ଦେଇପାରୁନଥାଏ। ସୁରେଶ ଜୟାକୁ ଜବରଦସ୍ତି କୁଣ୍ଢେଇ ଧରି ଦୌଡ଼ିବାରେ ଲାଗିଲା। ଜୟା ନିଜ ମନକୁ ଦମ୍ଭ କରି ଭାବିଲା ଯେ ସେ ଯଦି ଅନ୍ୟମାନଙ୍କ ଉପରେ ନିର୍ଭର କରେ ହୁଏତ ସେ ବଞ୍ଚିବା ଅସମ୍ଭବ ହୋଇଯିବ। ତା ନିଜକୁ ହିଁ କିଛି କରିବା ପାଇଁ ପଡ଼ିବ। କିନ୍ତୁ ସୁରେଶ ଆଗରେ ଜୟା ପରି ଛୋଟ ଝିଅର ଶକ୍ତି ବା କେତେ? ତଥାପି ସେ ସାହସ କରି ମନେ ମନେ ନିଷ୍ପତ୍ତି ନେଲା ଆଜି ହୁଏତ ଏ ସୁରେଶ କାକା ମରିଯାଆନ୍ତୁ ନା କାହିଁକି, କିନ୍ତୁ ସେ ନିଜକୁ ତା କବଳରୁ ମୁକୁଳେଇବ। ତା ବାପା ମା କେତେ ବ୍ୟସ୍ତ ହେଉଥିବେ ତାକୁ ନ ପାଇ। ସେ ପୁଣି ଥରେ ତାଙ୍କ କୋଳକୁ ଫେରିଯିବ। କିନ୍ତୁ କରିବ ବା କ'ଣ? ମା ଦୁର୍ଗାଙ୍କ ଶକ୍ତି ଅପାର। ତାଙ୍କ କରୁଣାରୁ ଜୟାର ହଠାତ୍ ମନେ ପଡ଼ିଗଲା ରଞ୍ଜନ କାକା ତାକୁ ଯେଉଁ ତ୍ରିଶୂଳ ଦେଇଥିଲେ ସେଇଟା ତା ପାଖରେ ଅଛି। ସେ ସେଇଥିରେ ହିଁ ନିଜକୁ ସୁରେଶ ଠାରୁ ରକ୍ଷା କରିପାରିବ। ସେତେବେଳକୁ ସୁରେଶ ଟିକେ ହାଲିଆ ହୋଇ ପଡ଼ିଥିଲା। ସେ ଜୟାକୁ ତଳକୁ ପକାଇ ଦେଇ ଟିକେ ନିଶ୍ୱାସ ମାରିଲା। ସେଇ ସୁଯୋଗରେ ଜୟା ଲୁଚେଇ ରଖିଥିବା ତ୍ରିଶୂଳଟିକୁ ବାହାର କରି ଉଠି ଛିଡ଼ା ହୋଇ ପଡ଼ିଲା। ଆଉ ସୁରେଶର ଅଜାଣତରେ ତାକୁ ଠେଲି ତଳେ ପକାଇ ଦେଇ କିଛି କହିବା ପାଇଁ ଯାଉଥିଲା। ହଠାତ୍ ତା ଶରୀରକୁ କେହି ଧକ୍କା ଦେବା ପରି ଅନୁଭବ କରିଲା। ଯେମିତି ଜବରଦସ୍ତି କେହି ଜଣେ ତା ଶରୀରକୁ ପ୍ରବେଶ କରୁଛି। ସେ ତାପରେ ଆଉ କିଛି ଜାଣିପାରିଲା ନାହିଁ। କିନ୍ତୁ ସୁରେଶ ଜୟାର ଭୟଙ୍କର ରୂପ ଦେଖି ବିଚଳିତ ହୋଇପଡ଼ିଲା। ଏ କ'ଣ ଦେଖୁଛି ସେ? ଜୟାର କେଶ ଆପେ ଆପେ ବଢ଼ି ବହୁତ ଲମ୍ବା ହୋଇଗଲା। ପବନରେ କେଶ ସବୁ ଫରଫର ହୋଇ ଉଡ଼ିବାରେ ଲାଗିଲା। ଆଖି ଦୁଇଟି ଯେପରି ଅଗ୍ନି ପିଣ୍ଡୁଳା ପରି ଜଳୁଥିଲା। ପୁଣି ହାତରେ ତ୍ରିଶୂଳ। ସୁରେଶ ଜୟାର ପାଦ ତଳେ ସେମିତି ପଡ଼ି ରହିଛି। ଚେଷ୍ଟା କରିଲେ ବି ଟିକିଏ ହଲିଚଲି ପାରୁନାହିଁ। ଆଉ ଉଠି ଛିଡ଼ା ହେବା ତ ବହୁତ ଦୂରର କଥା। ଜୟା କ'ଣ ଆଉ ମା ଦୁର୍ଗା ହୋଇଗଲା କି? ତାହେଲେ ସେ କ'ଣ ମହିଷାସୁର? ଜୟା ଆଉ ତାକୁ ତ୍ରିଶୂଳ ଭୁଷି ମାରିଦେବ ନାହିଁ ତ? ନା ନା, ଏମିତି ହେବାକୁ ଦେବ ନାହିଁ ସେ। ଏହି ସମୟରେ କ୍ଷମା ମାଗିନେବା ଉଚିତ ହେବ। ପରେ ବରଂ ସେ ଯାହା ଇଚ୍ଛା କରିବ। ଏ ଦୁର୍ଗା ପୂଜାଟା ଅଛି ବୋଲି ହୁଏତ ଏମିତି ହେଉଛି। ଆଜି ଖାଲି ବଞ୍ଚିଯାଏ, ପରେ ଏ ଜୟା କଥା ବୁଝିନେବି। କେତେ ବାଟ ଯିବ ସେ ଦେଖିବି। ତା ହାତରେ ତ୍ରିଶୂଳଟା ଦେଖିଦେଲେ ମୋ ଛାତି ଭିତରଟା କେମିତି ଗୋଟେ ହେଇଯାଉଛି। ହାତ ଯୋଡ଼ି କ୍ଷମା ମାଗିବାର ଅଭିନୟ କରିଦିଏ। ସେ ହୁଏତ ଟିକେ ଅନ୍ୟମନସ୍କ ହୋଇପଡ଼ିବ ମୋ କ୍ଷମା ପ୍ରାର୍ଥନା ଦେଖି।
ସେଇ ସମୟରେ ମୁଁ ତା ହାତରୁ ତ୍ରିଶୂଳଟାକୁ ଛଡ଼େଇ ଆଣି ତାକୁ ମାରିଦେବି। ତା ନିଜ ଅସ୍ତ୍ରରେ ହିଁ ସେ ନିଜେ ମରିବ। ଏମିତି ଭାବି ଭାବି ସୁରେଶ ହାତ ଯୋଡ଼ି ଜୟାକୁ କହିଲା, ମା ଜୟା, ମୋତେ କ୍ଷମା କରିଦେରେ। ମୁଁ ଜାଣି ନପାରି କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ଯାହା ହେଉ ତୁ ମୋତେ ଅଟକାଇ ଦେଲୁ। ତୁ ତ ମୋ ଝିଅ ପରି ହେବୁ। ମୁଁ ନ ଜାଣିପାରି କେତେ ବଡ଼ ଅନ୍ୟାୟ ତୋ ସହ କରୁଥିଲି। ତୁ ସେସବୁ ଭୁଲି ମୋତେ କ୍ଷମା କରିଦେ ମା। ମୁଁ ଆଜିଠାରୁ ତୋତେ ମୋ ଝିଅ ପରି ହିଁ ଦେଖିବି। ସବୁବେଳେ ତୋତେ ସାହାଯ୍ୟ କରିବି। ସବୁ ଅସୁବିଧାରୁ ତୋତେ ରକ୍ଷା କରିବି। କେବେ କୌଣସି ବିପଦ ତୋ ଉପରକୁ ଆସିବା ପାଇଁ ଦେବି ନାହିଁ। ମୋତେ ତୋ ବାପା ପରି ଭାବିପାରୁ। ଯାହା ଦରକାର ତୋର ସେସବୁ ମୋତେ କହିବୁ। ମୁଁ ତୋର ସବୁ ଇଚ୍ଛା ପୂରଣ କରିବି। ସତ କହୁଛି ରେ ମା, ମୋର ସବୁ ଭୁଲକୁ ଥରେ ମାତ୍ର କ୍ଷମା କରିଦେ। ମୁଁ କେବେ ବି ଆଉ ତୋତେ ହଇରାଣ କରିବି ନାହିଁ। ତୋତେ କ'ଣ, କାହାକୁ ବି କରିବି ନାହିଁ। ଏପଟେ ଗାଁ ଲୋକ ସମସ୍ତେ ଖୋଜି ଖୋଜି ଆସି ଜୟା ଆଉ ସୁରେଶ ପାଖରେ ପହଞ୍ଚି ସାରିଥିଲେ। ଜୟାର ଏମିତି ରୂପ ଦେଖି କିଛି ଲୋକ ଭୟରେ ଥରିବାରେ ଲାଗିଥିଲେ। ଗୌରୀ ଦେବୀ ଜୟାକୁ ଏମିତି ଅବସ୍ଥାରେ ଦେଖି କାନ୍ଦି କାନ୍ଦି ବେହୋସ ହୋଇପଡ଼ିଲେ। ନଗେନ ବାବୁ କିନ୍ତୁ କିଛି ବୁଝିପାରୁନଥିଲେ ସୁରେଶକୁ କାହିଁକି ଜୟା ମାରିବା ପାଇଁ ଚାହୁଁଛି। ସେ ଆଉ ନିଜକୁ ଅଟକାଇ ନପାରି ଜୟା ପାଖକୁ ଦୌଡ଼ିଗଲେ। କିନ୍ତୁ ଜୟା ଶରୀରକୁ ନିର୍ଗତ ହେଉଥିବା ଉଜ୍ଜଳ ଜ୍ୟୋତି ତାଙ୍କୁ ଜୟା ପାଖରେ ପହଞ୍ଚିବା ପାଇଁ ଦେଲା ନାହିଁ। ସେ ଦୂରରେ ରହି ହାତ ଯୋଡ଼ି ଜୟାକୁ ଅନୁରୋଧ କରି କହିଲେ, ମା, ତୁ ଏ କ'ଣ କରୁଛୁ? ସୁରେଶ ପରା ତୋ କାକା। ତୁ ତାଙ୍କୁ କାହିଁକି ମାରିବା ପାଇଁ ଚାହୁଁଛୁ? ଅକାରଣରେ ମୋ ଭାଇ ଛାତିରେ କାହିଁକି ତ୍ରିଶୂଳଟାକୁ ଲଗାଇ ରଖିଛୁ? ବାହାର କରି ନେରେ ମା। ନର ହତ୍ୟାରେ ଦୋଷ ଲାଗିବ ତୋ ମୁଣ୍ଡରେ। ଛାଡ଼ିଦେ ତାକୁ। କିଛି ଭୁଲ କରି ନାହିଁ ସେ। ତୁ ହୁଏତ କିଛି ଭୁଲ ଶୁଣିଛୁ ତା ନାଁରେ, ସେଥିପାଇଁ ଏମିତି ଉଗ୍ର ରୂପ ଦେଖାଇ ଛିଡ଼ା ହୋଇଛୁ। ସୁରେଶ କହିଲା, ଭାଇ, ତାକୁ କୁହ ଶୀଘ୍ର ସେ ତ୍ରିଶୂଳ ବାହାର କରିବ ମୋ ଉପରୁ। ମୋତେ ବହୁତ ଭୟ ଲାଗୁଛି ଭାଇ। ଖାଲି ଖାଲିରେ ମୋତେ କାହିଁକି ମାରିବାକୁ ଚାହୁଁଛି ସେ କେଜାଣି? ଜୟା କହିଲା, ଚୁପ୍ କର ସୁରେଶ। ମୁଁ 12 ବର୍ଷର ଝିଅ ଜୟା ନୁହେଁ ଯେ ତୋ କଥାରେ ଭୋଳ ହୋଇ ତୋତେ କ୍ଷମା କରିଦେବି। ତୋ ପରି ପାପୀଙ୍କୁ ମୃତ୍ୟୁଦଣ୍ଡ ହିଁ ଦରକାର। ଆଉ ଯେଉଁଟା ମୁଁ ଆଜି ତୋତେ ଦେଇକି ହିଁ ଯିବି। ନଗେନ, ତୋର ଏ ସୁରେଶର ଚରିତ୍ର ବିଷୟରେ କୌଣସି ଧାରଣା ହିଁ ନାହିଁ। ତୁ ଯେମିତି ତାକୁ ବହୁତ ଭଲ ବୋଲି ଭାବୁଛୁ, ତା ଭିତରଟା ସେମିତି ନୁହେଁ। ସେ ଗୋଟେ ଅଧର୍ମୀ, ମହାପାପୀ। ମୋ ଅସ୍ତ୍ରରୁ ତାକୁ ଆଜି କେହି ବି ବଞ୍ଚାଇ ପାରିବେ ନାହିଁ। ଭୟଙ୍କର ଚିତ୍କାର କରୁଥିଲା ଜୟା। ନଗେନ ବାବୁ ଆଉ ଅନ୍ୟମାନଙ୍କର ବୁଝିବା ପାଇଁ ବାକି ନଥିଲା ଯେ ଏ ଜୟା ନୁହେଁ, ଏ ସ୍ୱୟଂ ମା ଦୁର୍ଗା ବିସର୍ଜନ ହେବା ପୂର୍ବରୁ ଆସିଛନ୍ତି ଗୋଟେ ପାପୀର ବିନାଶ କରିବା ପାଇଁ। ନଗେନ କହିଲା, ମା, ମୋତେ କ୍ଷମା କରିଦେଲୋ। ମୁଁ ତୋତେ ଜାଣିପାରିଲି ନାହିଁ। ମୋ ଝିଅ ଶରୀରରେ ପ୍ରବେଶ କରିଛୁ ତୁ, ମୁଁ ଜାଣିଲି। କିନ୍ତୁ ମୁଁ ହାତ ଯୋଡୁଛି ଲୋ ମା, ମୋ ଛୁଆର କିଛି କ୍ଷତି କରିବୁ ନାହିଁ। ତୋ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା ତାକୁ। ଜୟା କହିଲା, ଚିନ୍ତା କରେ ନାହିଁ ନଗେନ। ଜୟା ମୋ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ମୁଁ କେବଳ ଏ ଅତ୍ୟାଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଇ ଚାଲିଯିବି। ଏ ପୃଥିବୀରୁ ଗୋଟେ ପାପ ଭାର କମେଇ ଦେବି। ସମସ୍ତେ ଭାବୁଛ ନା ସୁରେଶ ଏମିତି କି ଭୁଲ କରିଛି ବୋଲି? ମୁଁ କହୁଛି ଶୁଣ। ଏ ଝିଅମାନଙ୍କୁ କେବଳ ଉପଭୋଗର ସାମଗ୍ରୀ ବୋଲି ଭାବି ଯେତେବେଳେ ସୁଯୋଗ ପାଇଛି ଝିଅମାନଙ୍କ ଜୀବନକୁ ନର୍କ କରିଦେଇଛି। ରଞ୍ଜନର ଭାବି ପତ୍ନୀ ରାନୀର କୁମାରୀତ୍ୱକୁ ହରଣ କରି ତାକୁ ହତ୍ୟା କରିଛି ଏଇ ସୁରେଶ। ନିଜ ସ୍ତ୍ରୀ ଗଙ୍ଗାର ସାନ ଭଉଣୀ ଯମୁନାର ଇଜ୍ଜତ ନେଇ ତାକୁ ଅବିବାହିତ ଅବସ୍ଥାରେ ଗର୍ଭବତୀ କରିଛି ଏଇ ସୁରେଶ। ସେ ବିଚାରୀ ଶେଷରେ ଏଇ ପାପୀ ପାଇଁ ଆତ୍ମହତ୍ୟା କରିବାକୁ ପଛେଇ ନାହିଁ। ଅକାଳରେ ପଡ଼ୋଶୀ ଗାଁର ଗୋଟେ ଛୋଟ ଝିଅର ଜୀବନ ନେଇଛି ଏଇ ଅଧର୍ମୀ, ଯିଏ ତା ଝିଅର ସାଙ୍ଗ ଥିଲା। ଆଉ ଏ ସୁରେଶ ତା ଝିଅକୁ ବାଡ଼େଇବା ସମୟରେ ସେ ବିରୋଧ କରିଥିଲା। ସେଥିପାଇଁ ସେ ଛୋଟ ଝିଅକୁ ନିଜକୁ ନିଜେ ଭଗବାନ ସାଜି ମୃତ୍ୟୁଦଣ୍ଡ ଦେଇଛି।
ଗଙ୍ଗାକୁ ପ୍ରତି ରାତିରେ 2 ଘଣ୍ଟା ଧରି ବାଡ଼ିଆ ପିଟା କରୁଛି। ଆଉ ନିଜର 2 ପୁଅ ଝିଅଙ୍କୁ ବି ଛାଡ଼ୁନାହିଁ। ବାହାରେ ଅନ୍ୟମାନଙ୍କ ଠାରୁ ଚାନ୍ଦା ଆଦାୟ ନାଁରେ ଜବରଦସ୍ତି ଟଙ୍କା ଆଦାୟ କରି ନିଶା ସେବନ କରୁଛି ଏ ସୁରେଶ। ଜାଣିଛୁ ନଗେନ, ତୋ ଅସହାୟତାର ସୁଯୋଗ ନେଇ ଏ ଜୋର କରି ତୋ ସ୍ତ୍ରୀ ଗୌରୀଠାରୁ ଚାନ୍ଦା ମାଗୁଥିଲା। ଆଉ ସେଇ ଟଙ୍କା ଗୌରୀ ଦେଇ ନ ପାରିବାରୁ ତା ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲା ଏ ଦୁରାଚାରୀ। କଳୁଷିତ ଚିନ୍ତାଧାରା ନେଇ ଜୟାକୁ ଥରେ ପୋଖରୀକୁ ଫୋପାଡ଼ି ଦେଇଛି। ଥରେ ରାତିରେ ଗଛରେ ବାଡ଼େଇ ଜୟାର ମୁଣ୍ଡ ଫଟେଇ ଦେଇଛି ଏଇ ସୁରେଶ, ଯେଉଁ କ୍ଷତ ଏବେ ବି ଜୟା ମୁଣ୍ଡରେ ଅଛି। ଆଉ ଆଜି ଜୟାର ଶରୀରକୁ ଉପଭୋଗ କରି ତାକୁ ଜୀବନରୁ ମାରିଦେବା ପାଇଁ ଯୋଜନା କରୁଥିଲା ଏ। କିନ୍ତୁ ଜୟାର ସୌଭାଗ୍ୟ ଯେ ରଞ୍ଜନ ତାକୁ ଯେଉଁ ତ୍ରିଶୂଳ ପୂଜା କରିବାକୁ ଦେଇଥିଲା ସେଇଥିରେ ମୁଁ ବିରାଜମାନ କରିଥିଲି। ଜୟା ବି ସାଙ୍ଗରେ ସେ ତ୍ରିଶୂଳ ଆଣିଥିବାରୁ ମୁଁ ଜୟା ଶରୀରକୁ ପ୍ରବେଶ କରିଛି। ଆଉ ଏ ନାରୀ ଶରୀର ଲୋଭୀ ରାକ୍ଷସର ବଧ ଏଇଠି ହିଁ ହେବ। ମୁଁ ମୋ ନିଜ ହାତରେ କରିବି। ନଗେନ ବାବୁ ସୁରେଶ ବିଷୟରେ ଏସବୁ କଥା ଶୁଣି ଘୃଣାରେ ଥରୁଥିଲେ। ଅନ୍ୟ ଗ୍ରାମବାସୀ ସମସ୍ତେ ଏକ ସ୍ୱରରେ କହୁଥିଲେ, ଯେତେ ଶୀଘ୍ର ସମ୍ଭବ ଏ ସୁରେଶକୁ ନିଧନ କରାଯାଉ। ନଗେନ ବାବୁ କହିଲେ, ମା, ସୁରେଶ ଯାହା କର୍ମ କରିଛି ସେଥିପାଇଁ ମୃତ୍ୟୁଦଣ୍ଡ ବି ତାକୁ କମ୍ ପଡ଼ିବ, ମୁଁ ମାନୁଛି। କିନ୍ତୁ ତା ମୃତ୍ୟୁ ପରେ ତା ପିଲାଛୁଆ ସଂସାର ଭାସିଯିବ। ତା ସ୍ତ୍ରୀ ଏକା କ'ଣ କରିବ? କେମିତି ଚଳିବ 2 ଛୁଆଙ୍କୁ ନେଇ? ତାକୁ ଗୋଟେ ଶେଷ ସୁଯୋଗ ଦେଇ ଦେଖ ମା, ସେ ହୁଏତ ବଦଳି ଯାଇପାରେ। ଜୟା କହିଲା, ନାଇଁ ନାଇଁ ନଗେନ, ବହୁ ସୁଯୋଗ ମୁଁ ତାକୁ ଦେଇ ଆସିଛି, କିନ୍ତୁ ସେ ବଦଳିଲା ନାହିଁ। ଅପେକ୍ଷା ତ ମୁଁ ସେଥିପାଇଁ ଏତେ ଦିନ ଧରି କରିଥିଲି। ଆଉ ଭାବୁଥିଲି ସେଦିନ ବଦଳିଯିବ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଆହୁରି ଅଧିକରୁ ଅଧିକ ପାପ କରି ଚାଲିଲା ସେ। କ'ଣ କହୁଥିଲୁ ତୁ ସୁରେଶ? ମା ଦୁର୍ଗା ବୋଲି କେହି କ'ଣ ନାହାନ୍ତି ନା କ'ଣ? ଏସବୁ ପୂଜା ଆମେ ଖୁସିରେ କରୁ। ଦେଖିଲୁ ତ ଏବେ ମା ସତରେ ଥାଆନ୍ତି କି ନାହିଁ? ଆହୁରି କହୁଥିଲୁ ବିଚାର କରିବାର ଥିଲେ କେବେଠାରୁ କରିସାରନ୍ତେ ନାହିଁ। ଆରେ ମୂର୍ଖ, ମୁଁ ତ ଅପେକ୍ଷା କରିଥିଲି ତୋ ପାପର କଳସ ପୂର୍ଣ୍ଣ ହେବା ଯାଏ। ଆଉ ଆଜି ପୁରି ଯାଇଛି ରେ। ମୁଁ କେବେ କହିଛି ରଙ୍ଗୀନ ଲାଇଟ୍ ଲଗାଅ, ବଡ଼ ମୂର୍ତ୍ତି କର, ସୁନ୍ଦର ତୋରଣ କର, ଜାକଜକମରେ ମୋର ପୂଜା ପାଳନ କର, ଡିଜେ ବଜାଇ ମଦ ପିଇ ଧୁମଧାମରେ ମୋର ଭସାଣି କର? କେବେ ବି କହିନାହିଁ ନା ମୁଁ। ଯଦି ନିଜର କ୍ଷମତା ଅଛି କର, କିନ୍ତୁ ବଳ ପ୍ରୟୋଗ କରି ଜୋର ଜବସ୍ତି କାହାଠାରୁ ଚାନ୍ଦା ଆଦାୟ କରିପାରିବ ନାହିଁ। ଯଦି କେହି ସ୍ୱଇଚ୍ଛାରେ ଦେଲେ ତ ଗ୍ରହଣ କରିବ, ନହେଲେ ନାହିଁ। ଆରେ ଯେତିକି ଟଙ୍କା ମୋ ପୂଜାରେ ଖର୍ଚ୍ଚ କରୁଛ ସେତିକି ଟଙ୍କାରେ କେତେ ଭୋକିଲା ପେଟକୁ ଦାନା ଯୋଗାଇ ପାରିବ? ବହୁତ ପୁଣ୍ୟ ବଳରେ ମନୁଷ୍ୟ ଜୀବନ ମିଳେ, ଆଉ ସେ ଜୀବନର ସଦୁପଯୋଗ କର। ଏ ପାପୀ ପରି ଅନ୍ୟାୟ ଅତ୍ୟାଚାର କର ନାହିଁ। ଗଙ୍ଗା କହିଲା, ମା, ଯେତେ ଶୀଘ୍ର ପାରୁଛନ୍ତି ତାକୁ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ। ମୁଁ ଆଉ ଏ ସିନ୍ଦୁରର ଭାର ସମ୍ଭାଳି ପାରୁନାହିଁ। ତାଙ୍କ ପାପରେ ମୁଁ ଆଉ ଭାଗିଦାର ହେବାକୁ ଚାହୁଁନାହିଁ। ମୁକ୍ତ କରିଦିଅନ୍ତୁ ମୋତେ ସେ ବନ୍ଧନରୁ। ବହୁତ କଷ୍ଟ ସହି ସାରିଲିଣି ମୁଁ, ଆଉ ପାରୁନାହିଁ। ବହୁତ ଚେଷ୍ଟା ବି କରିଛି ତାଙ୍କୁ ବଦଳାଇବା ପାଇଁ, କିନ୍ତୁ ପାରିନାହିଁ। ଭାଇ, ମୋ ସଂସାର ତାଙ୍କ ଉପସ୍ଥିତିରେ ଭାସି ଯାଇଥିଲା। ସେ ହୁଏତ ନ ରହିଲେ ମୋ ସଂସାର ପୁଣି ଥରେ ହସି ଉଠିବ। ମୁଁ ହୁଏତ ଅନ୍ୟ ଘରେ କାମ କରି ଚଳିଯିବି, କିନ୍ତୁ ତାଙ୍କ ପାପ ଅର୍ଜିତ ଧନରୁ ଟଙ୍କାଟିଏ ବି ଦରକାର କରେ ନାହିଁ ମୁଁ। ଜୟା ମୁହଁରେ ଗୋଟେ ଆଶ୍ୱସ୍ତିର ହସ ଖେଳିଗଲା। ସେ ଆଉ କାହା କଥା ଶୁଣିବା ଆଗରୁ ସୁରେଶର ଛାତିରେ ପାଦ ରଖି ତ୍ରିଶୂଳ ଭୁଷିଦେଲା। ଭସ ଭସ ହୋଇ ରକ୍ତ ବୋହି ଆସି ମାଟି ମା'ଙ୍କୁ ଭିଜେଇ ଦେଲା। ସମସ୍ତଙ୍କ ଆଖି ପତା ଆପେ ଆପେ ବନ୍ଦ ହୋଇ ଆସିଲା। ବିକଟାଳ ରଡ଼ି ଛାଡ଼ି କିଛି କ୍ଷଣ ପାଇଁ ଛଟପଟ ହୋଇ ସୁରେଶର ପ୍ରାଣବାୟୁ ଉଡ଼ିଗଲା। ଜଙ୍ଗଲରେ ଥିବା ପକ୍ଷୀ କିଚିରି ମିଚିରି ଶବ୍ଦ କରି ଉଡ଼ିଗଲେ। ଧରା ପୃଷ୍ଠରୁ ପାପର ଭାର କିଛି ମାତ୍ରାରେ କମିଗଲା। ପଛରୁ ଭାସୁ ଆସୁଥିଲା ମା'ଙ୍କ ସ୍ମୃତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମତର୍ଷେ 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 ନମ ନମ। ସମସ୍ତେ ଧୀରେ ଧୀରେ ଆଖି ଖୋଲିଲେ। ଜୟା କହିଲା, ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି।
ମୋ କୃପାରୁ ସମସ୍ତେ ଭଲରେ ରହିବେ। ଆଉ ଗଙ୍ଗା, ତୋ ଝିଅ ପୁଅଙ୍କ ସୁରକ୍ଷା ଦାୟିତ୍ୱ ମୋର। 2 ଜଣ ଭବିଷ୍ୟତରେ ମଣିଷ ପରି ମଣିଷ ହେବେ। 2 ଜଣ ତୋ ଗୁଣ ନେଇ ଜନ୍ମ ହୋଇଛନ୍ତି। କେହି ବି ସୁରେଶ ପରି ନିଷ୍ଠୁର ହେବେ ନାହିଁ। ଜୟା, ପିଙ୍କି ଆଉ ରୋଜିଙ୍କ ପାଇଁ ଏତେ ଦିନ ପରେ ମୁଁ ଟିକେ ଶାନ୍ତିରେ ନିଡ଼ାମ୍ବରରେ ଭାବେ ପୂଜିତା। ସେଥିପାଇଁ ସେ 3 ଜଣଙ୍କର ମୁଣ୍ଡ ଉପରେ ମୋ ଆଶୀଷ ସବୁବେଳେ ରହିବ। ଏବେ ମୁଁ ଆସୁଛି। ବିସର୍ଜନ ପର୍ବ ଶୀଘ୍ର ସାରିଦେଇ ସମସ୍ତେ ଘରକୁ ଫେରିଯିବ। ଜୟା ଶରୀରରୁ ନିର୍ଗତ ହେଉଥିବା ତେଜ ରାଶି କମି ଆସିଲା। ତା କେଶ ବି କମିଯାଇ ପୂର୍ବ ପରି ହୋଇଗଲା। ଆଖିର ଜ୍ୟୋତି ଧୀରେ ଧୀରେ କମି ସାଧାରଣ ଅବସ୍ଥାକୁ ଆସିଗଲା। ହାତରୁ ତ୍ରିଶୂଳ ଖସିଯାଇ ସୁରେଶ ଛାତିରେ ଲାଖି ରହିଥିଲା। ଜୟା ପଡ଼ିଥିବା ଆଗରୁ ନଗେନବାବୁ ଦୌଡ଼ି ଯାଇ ତାକୁ ଧରିନେଲେ। ଗୌରୀଦେବୀଙ୍କ ହୋସ ଆସି ସାରିଥିଲା। ସମସ୍ତେ ମିଶି ପୁଣି ଚାଲିଲେ ମାଙ୍କ ବିସର୍ଜନ ପାଇଁ। ପୋଖରୀ ପାଖରେ ପହଞ୍ଚିବା ପରେ ସେଇ ପୋଖରୀରୁ କିଛି ପାଣି ଆଣି ଜୟା ମୁହଁରେ ଛିଞ୍ଚି ଦେବାରୁ ସେ ଉଠି ବସିଲା। ବିନା କୌଣସି ଦ୍ୱିଧା, ବିନା କୌଣସି ବାଧାରେ ମା ଦୁର୍ଗାଙ୍କ ବିସର୍ଜନ ସରିଲା। ଜୟାର ଚେତା ଫେରି ଆସିବା ଦେଖି ସମସ୍ତଙ୍କ ଖୁସି କହିଲେ ନ ସରେ। ଗୌରୀଦେବୀ ଆଉ ନଗେନବାବୁ ଖୁସିରେ ଜୟାକୁ କୋଳାଗ୍ରତ କରିନେଲେ। ମାଙ୍କ କୃପାରୁ ସେମାନଙ୍କ ହସ ଖୁସିର ସଂସାରରେ ପୁଣି ଥରେ ହସି ଉଠିଲା। ଗାଁ ଲୋକ ବି ସମସ୍ତେ ଆନନ୍ଦରେ ନିଜ ନିଜ ଘରକୁ ଫେରି ଆସିଲେ। ସେଥିପାଇଁ କୁହାଯାଏ, ମା ଯେତେବେଳେ ଚାହିଁବେ ସୃଷ୍ଟିର ବିନାଶ କରିପାରିବେ, ଆଉ ମା ଯେତେବେଳେ ଚାହିଁବେ ପାପୀକୁ ଦଣ୍ଡ ଦେଇ ତାର ସୃଷ୍ଟିର ରକ୍ଷା କରିପାରିବେ। ଅସମ୍ଭବକୁ ସମ୍ଭବ ଆଉ ସମ୍ଭବକୁ ଅସମ୍ଭବ କରିବାର ଶକ୍ତି କେବଳ ଦେବାଦେବୀଙ୍କ ପାଖରେ ଥାଏ। ସେମାନେ ତାଙ୍କ ଭକ୍ତଙ୍କ ଠାରୁ କେବଳ ଭକ୍ତି ଆଉ ବିଶ୍ୱାସ ଆଶା କରନ୍ତି, ଅନ୍ୟ କୌଣସି ସୌଖିନ ଦ୍ରବ୍ୟ ନୁହେଁ। ଶ୍ରୋତାବନ୍ଧୁମାନେ, ପୂଜା ଚାନ୍ଦା ଓଡ଼ିଆ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି। ଜୟ ଜଗନ୍ନାଥ।